ଭାଙ୍ଗିଦେଲା। କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ, ନାଚ ବାଲି ଚରିତ୍ର ଏଇନା ବେଶ୍ୟା। ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। मते एथिपाई मारुछन् मु गोटे गरीब झियो मते एथिपाई मारुछन् रे बाबू मु गोटे सामान्य नाच मते एथिपाई मारुछन् रे बाबू आपण को कहि बन जे रानी पड़ा गोटे चरित्र चली बाबू राजधानी बड़ बड़ होटेल माँ भितर बड़ बढ़िया बाबू बाबू आनी मान पिला माने जेतेबेले छोट छोट कपड़ा पिंधि अंधारे अंटा छंदी मद पी नाचंती कहीं सेतेबेले ता मौसी संस्कृति किछि खराब हो जाउनी केतेबेले यात्रा मंच पर यात्रा डांसर माने देहरे पानी पकी धड़ा साड़ी पिंधि की वर्ष खाली नाचुछन कैसे मन तो फल लगे मना हो अरे जो यात्रा दर्शक मन यात्रा मंच पकको यात्रा देखिया पे आसु मेलोडी आरंभ हवा परे सेठी मध्य किछि दर्शक बा चिलेबा आरंभ करछुंदी अरे टिप्टी वर्ष काढी पका अरे टिप्टी वर्ष काढी पका कारण कहते चेते अनिराज मत समस्त मिसी मारा मोगा गरीब झियोटा आपण मानकर कोन करि पारि ओय बहुत गपुचु नाचुमुना सब जा कपड़ा उतारी वीडियो करी सोशल मीडिया रे वायरल कर देबी ना मु नाचिबिनी तू अल्प नाच नाचिबिनी हाय बड़ा बड़ा आगा तुला कालिया बापा डाकिला मेंदा पिला बड़ा मार पीट कली सांग डाकिले भूका ओडिया पर छुरी जाए झियो डाकिले नंदा एक नाम नतरा बोली आधार कार्ड रे नाउ दिला नाम पंडा मो तते एठी नचै बिलो रानी पंडा किसी सुनिबिनी तुरको कह मते बहु साथरे ब्राह्मण छात्र भितर पसा चलो ए शासन मो ना बहु भाई समस्त होचली ए शासन मो जन्म ए शासन रो छिया को तू ये शासन जियो न तो कोई पापिनी का जियो पाना जदी भक्तिवा जाऊ जेते सुख प्रति प्रजा तालो तो नहले कोन करबा आपण प्रकृति मारी दब अबे तोरी पाटे बपड़ा सन्यासी पळेला तू तो मा तो भाई तुमको तमरी घरे पड़ी बाहर को ताला बंद करी घर पे पेट डाल निया लगा देबी के मोर दोष कोन कोस मोर मते जन्म करी परी पोषे मनीष करिछि दोष मोर मो तो
ଦେଖିନି କୋଉ ମୁହଁ ନେଇ ତୁ ଏଠିକି ଆସିଛୁ ସେମିତିରେ ତୁମ ସ୍ୱାମୀଟା ଘର ଛାଡ଼ି ଚାଲିଗଲା ତୋରି ପାଇଁ ଏ ମୋର ଶାଶୁର ବଦନାମ ହେଲା ପୁଣି ଆସିଛୁ ଗୋଟା ଘରେ ଚୂନ ଦେବାକୁ କଣ ଚାହୁଁଛୁ କଣ ଚାହୁଁଛୁ তোর ব্যবসায় করে ব্রাহ্মণ সমাজের এক করতে এলো কଣ ଚାହୁଁଛୁ তোর ব্যবসায় করে গাঁ মশারে আমার সব পরে পরে জায়গা দেবো মার দিও মতে চিন্তা সব সজাই দিও সমাধি সজাই দিও মতে বাহার লোক তো যাহা কହୁଛନ୍ତି ঘর লোক ତମେ ମୋଠାରୁ ପ୍ରତିଶୋଧ ନେଉଛ ବାହାର ଲୋକ କଥା ତ ସିଧା ମୋ ଛାତିରେ ବାଜୁଛି ହେଲେ ତମମାନଙ୍କ କଥା ସିଧା ମୋ କଲିଜାରେ ବାଜୁଛି ଆରେ ଭାଇ ମୋର ଦୋଷ କଣ তোর দোষ হচ্ছে এইয়া তোর দোষ হচ্ছে তুই লটেরু কটি যাচ্ছে বলে দিকরা ভুল প্রাপ্ত তোর দোষ হচ্ছে তোর দোষ হচ্ছে নাউরিয়াକୁ নଈ পড়ে একুটিয়া ছাড়তে গোটা বেপরুয়া নৌকা সাথে মজ্জি নয় কি মাত্রে କେତେବେଳେ ଚିରିଯିବୁ ତୁ ଅତଳ ଭଉଣୀରେ ପଡି କେତେବେଳେ ପଡିଯିବୁ ତୁ ଏ ଶୁଣ ତମ ମା ପୁଅ ଦି ଜଣ କହିଦେଇ ଯାଉଛି ଏ 12 ଦିନ ଛତ୍ର ଖାଇଛି ନେଉଟି ବିଦା ହେବେ ଘରେ ଯାକ ଗୋଟେ ପଦ ଦେଲେ ତମ ମା କତି ଯାଇ 7 ମିନିଟରେ ବିଦା ହବ ହେଇ କକେଇ ମୋ କଥା ଟିକେ ଶୁଣ କକେଇ ତମର ବି ଝିଅ ଅଛି ଓ ଚା ଆମ ଘରକୁ ଯା ଆମ ଚା ପ୍ରାକୁଛି ମୁଁ ଶୁଣି ପାରିଲୁନି ତୁ ଶାସନ ବ୍ରାହ୍ମଣ ଘୁଷି ମାନେ କଣ କହିଦେଇ ଗଲେ ଶୁଣି ପାରିଲୁନି ଯୋଉ ବାଟେ ଗୋଟେ ଆସିଛୁ ସେଇ ବାଟେ ପଳା କୁଆଡ଼େ ଯିବେ ଭାଇ କୋଉଠି ଯିବେ ଘର ମାଲିକଟା ତ ମତେ ଘରୁ କାଢିବ ସୁତା କ୍ଷତିରେ ମତେ ଦେଲାନି ଘର ବୁଝିବାକୁ ଯୋଉଠି ଯାଉଛି ଘର ଦେବା ତ ଦୂରର କଥା ମୋ ମା ଶୁଣି ମତେ କୁକୁର ଭଳି ବାଡ଼େଇ ଘର ଦୁଆର ମୋର କାଢି ଚାଲିଛୁ ତିନି ଚାରି ଦିନ ହେଲା କିଛି ଖାଇନି ମିଡ଼ିଆ ବାଲା ଗୁଡ଼ାକ ମତେ ଶୋଇବାକୁ ଦଉନାହାନ୍ତି କେତେ ମନା କରିଛି ଝିଅର ଘରୁ ଗୋଡ଼ କାଢ଼ିବନି ଝିଅ ଘର ଭିତରେ ରହିଲେ ଲକ୍ଷ୍ମୀ ଦୁଆର ବନ୍ଧ ନେଇଲେ କୂଳଟା ନାରୀ ଓଢ଼ଣା ଭିତରେ ରହିଲେ ଠାକୁରାଣୀ ଓଢ଼ଣା ଖୋଲି ଦେଲେ କାହାଣୀ ମୋ କଥା ଶୁଣିଲୁନି ତୁ ଭୋଗିବୁନି ତ ଭୋଗିବ କିଏ ଏ ବୋଉ ହିରୋଇନ ହବ ନା କମେ ଟଙ୍କା କମେ ଯାହା ତ ନା କମେଇଲୁ ଛାଡ଼ ବ୍ରାହ୍ମଣ ଘର ଝିଅ ଅଣ୍ଡା ଘର ଝିଅ ସେଟା ପ୍ରାଶାନ୍ତି ଜାଣିଛୁ ମୋ ସାଙ୍ଗସାଥି ମାନେ ମତେ କଣ କହୁଛନ୍ତି ମୋ ସାଙ୍ଗସାଥି ମାନେ କହୁଛନ୍ତି ମୋ ସାଙ୍ଗସାଥି ମାନେ ତୋ ଭଉଣୀଟା ଗୋଟେ ଯୌନ ରୋଗୀ ତୋ କାମ କାନ କାମ ହଜାର ହଜାର ଦର୍ଶକ ସାମ୍ନା ରଙ୍ଗ ଆଉଛି ତୁ କରିବି ଏକଥା ଶୁଣିଲା ପରେ ମୋ ମା ପୁଅ କେତେ ବାଧୁଥିବ ଆମକୁ ସବୁ ମିଛରେ ମାନେ ମୁଁ ମାନୁଛି ମୋ ମଞ୍ଚ ଉପରେ ଛୋଟ କପଡ଼ା ପିନ୍ଧି ନାଚୁଛି ସତ ହେଲେ ମୁଁ କେବେ ବି ଭୁଲି ଯାଇନି ମୁଁ ଗୋଟେ ଓଡ଼ିଆ ଘରର ଝିଅ ବ୍ରାହ୍ମଣ ଘରର ସଂସ୍କାର ସଂସ୍କୃତି ପରମ୍ପରା ମୋତେ ଜାଣି ଶୁଣି ବଦନାମ କରାଯାଉଛି ରେ ଭାଇ ମିଛ ତାହେଲେ ତୋର ଘର ଅଛି ମା ଅଛି ଭାଇ ଅଛି ଏ କଥା ମିଛ ବୋଲି ଭାବିଲେ ନହେଲେ ଆମେ ବାପ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିବୁ ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ ତାହେଲେ ତୁ ଆଜିଠାରୁ ଆଉ କେବେ ବି ଆମ ଗାଁ ମାଟିରେ ପାଦ ଦବୁନି ଆମ ଦୁଆର ବନ୍ଧ ଡେଇଁବୁନି ମୋତେ ଆମ ଦି ଜଣଙ୍କ ନିୟମ ତମମାନଙ୍କୁ ମୋ ନିୟମ ନେବ ତମମାନଙ୍କୁ ମୋ ନିୟମ ତମମାନେ କାଲିର ସକାଳର ଖବରକାଗଜ କେବେ ବି କେହି ପଢ଼ିବନି ଏଇଠୁ ଚାଲିଗଲା ପରେ ତ ଝିଅ କୋଉ ଟ୍ରେନ୍ ଲାଇନ୍କୁ ଯାଇଥିବ ତା 2 ଖଣ୍ଡ ହେଇଥିବା ଶବର ଫଟୋ କାଲିର ସକାଳର ଖବରକାଗଜରେ ବାହାରିବ ତାକୁ ଦେଖିଲେ ତମମାନଙ୍କ ଛାତି ଫାଟିଯିବ କେବଳ ସେଇଥିପାଇଁ ଛାତ୍ରାବାଟି ମାଲିକ କଥାରେ ରାଜି ହେଲିନି ବୋଲି ମୋତେ ଖଣ୍ଡଗିରି ମନା ହେଇଗଲା ଆଜି ତୁ ମୋତେ ଘର ମନା କରିଦେଉଛୁ ଘରେ ସ୍ଥାନ ନାହିଁ ବାହାରେ ଜାଗା ନାହିଁ ତୋ ଝିଅ କୋଉ ପାଳିସାଇକୁ ଯିବନି ରେ ବୋଉ ଏଇଠୁ ଚାଲିଗଲା ପରେ ତୋ ଝିଅ କୋଉ ରୋଡ଼ କଡ଼ରେ ଶୋଇଥିବ ଆଉ ଧର୍ଷଣକାରୀଙ୍କ ଦ୍ୱାରା ଧର୍ଷଣର ଶିକାର ହେଇଥିବ କାଲିର ସକାଳର ଖବରକାଗଜରେ ତୋ ଝିଅର ଧର୍ଷିତାର ଫଟୋଟା ବାହାରିଥିବ ତାକୁ ଦେଖିଲେ ତମମାନେ କାନ୍ଦିବ କେବଳ ସେଇଥିପାଇଁ ତୁ କେମିତି ଭାବୁଛୁ ଆମେ କାନ୍ଦିବୁ ତୁ କେମିତି ଭାବୁଛୁ ଆମ ଛାତି ଫାଟିଯିବ ଆମେ ହସିବୁ ଖୁବ୍ ଜୋରରେ ହସିବୁ ଯୋଉ ଖବର
କୋଉଠି ଥିଲେ ଶେଷ କୋଉଠି ଥିଲେ ଶେଷ ଶୁଣିବେନି ଯେତେବେଳେ ଶ୍ରାବଣ ମାସରେ ଆମ ଘର ପାଣି ଗଳୁଥିଲା କୋଉଠି କୁଣ୍ଡ କୋଉଠି ଗରା କୋଉଠି ତାଟିଆ ରଖୁଥିଲେ କୋଉଠି ଥିଲେ ଶେଷ ଶୁଣିବେନି ଯେତେବେଳେ ସୌଦ ଦୋକାନକୁ ପଇସା ସୁଝି କରୁନଥିଲେ ସୌଦ ଦୋକାନ ପାଇଁ କହୁଥିଲେ ଯଦି ପଇସା ସୁଝି କରୁନଥିବ ଝିଅଟାକୁ ରାତିରେ ପଠେଇ ଦଉନ ପକ୍କା ଘରେ ରହୁଛୁ ଦାମୀ ଶାଢ଼ୀ ପିନ୍ଧୁଛୁ କେବେ କେବେ ଗୋଟେ ଦିନ ମୋତେ ପଚାରି ବୁଝିଛୁ ଆରେ ଝିଅ ଏତେ ଟଙ୍କା ତୁ କୋଉଠି ଇନକମ୍ କରୁଛୁ ବେଇମାନ ସମସ୍ତ ବେଇମାନ ଦରକାର ନାହିଁ ତୋ ପାଖରେ ରହିବା ମୁଁ କାଢି ଦେଇଥାନ୍ତି ଏବେ ଯିବି ସାଙ୍ଗେ ସାଙ୍ଗେ ଯାଉଛି ଯା ତୋ ଭଳି ମାର ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି ଯା ଯା ଆଜ୍ଞା ଆ କଥା କ'ଣ କହିବି या कणका टिके अल्लाह गला टाइम मेले फोनटा बोली हेलो नानी ए कॉलेज रे फॉर्म मिले बाबा और टाका 15 बड़े पटे मोनी दिन जाके तो हेलो नानी ए संग वाला नहीं पिकनिक जीबी एगरे टना 30 पटावा नानी वेट कर पैसा पठा माने मुझसे पैसा अरे भाई बाहर लोग मिले तू भी बदले कर और 5 लाख ना दो अरे कोई पैसा ओ मना कुतरा कहबी बाजू छु अरे असदा बसर बाहाग रहो ना सागवर को जो नगरी हो मटन खाइले भले माल फाल गड़ेले बहुत टंका खर्च हो नानी टंकाटा दबुती चेष्टा करी किंतु गोटे कथा मन रखिदु नानी गोटे कथा मन रखिदु टंकाटा पठेई दबु मो बाहागर दिन जमती मो बाहागर दिन जमती तो पाद आम घरे न पड़े कौन कहला मो भाई कौन कहला नानी बाहागर टंकाटा पठेई देबू ए मो बाहागर दिन छके जे तो पता हम घरे न पड़े बारे दुनिया पा गछरे पत्र थले सेई गछ तळे लोक माने बैसाख मासरे आश्रय नियंती देहरु छाल माने ଯେତେବେଳେ ସେଇ ଗଛର ପତ୍ର ଗୁଡ଼ାକ ଝଡ଼ିଯାଏ ଲୋକମାନେ ତାକୁ କୁରାଡ଼ିରେ ଆଣନ୍ତି ଛାକୁ ସୁନା କଲେ ବି ସ୍ୱାର୍ଥ କରି ଆଦରି ନିଅନ୍ତି ସ୍ୱାର୍ଥ ସରିଗଲା ପରେ ସେଇ ସୁନା କନିଆକୁ ତଳେ ପକାଇ କାଚ ପରି ଭାଙ୍ଗି ଦିଅନ୍ତି कुंडी